ସମସ୍ତଙ୍କୁ ପିଲାଦିନୁ ହିଁ ଶିକ୍ଷା ଦିଆଯାଏ କି ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ, ଗରିବ ଲୋକମାନଙ୍କୁ ଦାନ କରିବା ଉଚିତ। ଯଦି କୌଣସି ବ୍ୟକ୍ତି କୌଣସି ଜିନିଷ ମାଗିବେ, ତେବେ ତାକୁ କେବେ ବି ମନା କରିବା ଉଚିତ ନୁହେଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଏମିତି କିଛି ଜିନିଷ ଅଛି, ଯାହାକୁ କେବେ ବି କାହାକୁ ଦିଅନ୍ତୁ ନାହିଁ। କାରଣ ଏହି ଜିନିଷ ଗୁଡ଼ିକୁ ଅନ୍ୟକୁ ଦେବାର ଅର୍ଥ ଆପଣ ନିଜ ଘରର ସୁଖ ଓ ଶାନ୍ତିକୁ ଦାନ କରିଦେଉଛନ୍ତି। ବିଷ୍ଣୁ ପୁରାଣ ଅନୁସାରେ ଏହି ସବୁ ଜିନିଷ ବିଷୟରେ କୁହାଯାଇଛି କି ଭୁଲରେ ବି ଏହି ସବୁ ଜିନିଷ ଦେବା ଉଚିତ ନୁହେଁ, କାରଣ ଏହି ସବୁ ଜିନିଷ ସହ ମାତା ଲକ୍ଷ୍ମୀ ବି ଘରୁ ଚାଲିଯାଆନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ମହିଳାଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ଯେତେବେଳେ ଆମେ ଗହଣା କିଣି ଘରକୁ ଆଣିଥାଉ, ତେବେ ପ୍ରଥମେ ମାତା ଲକ୍ଷ୍ମୀଙ୍କ ନିକଟରେ ସମର୍ପଣ କରିବା ପରେ ହିଁ ଘରର ମହିଳାମାନଙ୍କୁ ଦିଆଯାଏ। ମହିଳାଙ୍କ ଗହଣା ଆପଣଙ୍କ ଘରର ଓ ଆପଣଙ୍କ ସମୃଦ୍ଧିକୁ ଦର୍ଶାଇଥାଏ। ସେଥିପାଇଁ ଭୁଲରେ ବି କାହାକୁ ମହିଳାଙ୍କ ଗହଣା କାହାକୁ ଧାର ଦିଅନ୍ତୁ ନାହିଁ। ଖାସ୍ କରି ବିବାହିତ ମହିଳାମାନେ ନିଜର ଆଙ୍ଗୁଠି, ମଙ୍ଗଳସୂତ୍ର, ପାଉଁଜି କେବେ ବି କାହାକୁ ଦିଅନ୍ତୁ ନାହିଁ। ଘରର ଝାଡ଼ୁ କେବେ ବି କାହାକୁ ଦେବା ଉଚିତ ନୁହେଁ, କାରଣ ଝାଡ଼ୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାଏ। ଝାଡ଼ୁ ସ୍ୱଚ୍ଛତା ଓ ସମୃଦ୍ଧିର ପରିଚୟ ଅଟେ। ଝାଡ଼ୁ ଘରୁ ନକାରାତ୍ମକ ଉର୍ଜାକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଘରର ଝାଡ଼ୁ କାହାକୁ ଦେବା ଦ୍ୱାରା ଘରର ସୁଖ ଶାନ୍ତି ଚାଲିଯାଏ, ଏହି କଥାର ଧ୍ୟାନ ଅବଶ୍ୟ ରଖନ୍ତୁ। ସନ୍ଧ୍ୟା ସମୟରେ କେବେ ବି କ୍ଷୀର, ଦହି, ନଡ଼ିଆ, ଚାଉଳ, ଅଟା ଭଳି ଧଳା ଖାଦ୍ୟ ପଦାର୍ଥ କାହାକୁ ଦେବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଧଳା ରଙ୍ଗର ଖାଦ୍ୟ ପଦାର୍ଥ ଉପରେ ଜଲ୍ଦି ନଜର ଲାଗିଥାଏ। ସେଥିପାଇଁ ସୂର୍ଯ୍ୟ ଅସ୍ତ ହେବା ପରେ କେବେ ବି ଘରର କୌଣସି ଜିନିଷ କାହାକୁ ଦାନରେ ଦିଅନ୍ତୁ ନାହିଁ। ଯଦି ଜରୁରୀ ଅଛି, ତେବେ ଆପଣ ବଜାରରୁ କିଣି ଦେଇପାରିବେ, କିନ୍ତୁ ରୋଷେଇ ଘରୁ ଦିଅନ୍ତୁ ନାହିଁ। ମାତା ଲକ୍ଷ୍ମୀ ଟଙ୍କାର ଦେବୀ ଅଟନ୍ତି। ଯେଉଁ ଘର ଧନର ଅଭାବ ନଥାଏ, ଏହାର ଅର୍ଥ ସେଠି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଅଛି। ସେଥିପାଇଁ ନିଜ ଘରେ ରଖିଥିବା ଟଙ୍କାକୁ କେବେ ବି କାହାକୁ ଧାର ସ୍ୱରୂପ ଦେବା ଉଚିତ ନୁହେଁ। ନିଜ ପତ୍ନୀ ପାଖରେ ଜମା ହୋଇଥିବା ଟଙ୍କା ଓ ତିଜୋରିରେ ରଖିଥିବା ଟଙ୍କା ବି ଦିଅନ୍ତୁ ନାହିଁ।